ଯିଏ ଯାହା କହୁଛି କହୁ, କିନ୍ତୁ ରାଜ୍ୟ ସରକାର କହିବା ଉଚିତ, "ମଦ ମୋର ଗର୍ବ।" ମଦ, ମଦୁଆ ଏବଂ ରାଜ୍ୟ ସରକାର, ଇଏ ତିନି ଜଣ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେହି କାହାକୁ ଛାଡ଼ି ବଞ୍ଚିପାରିବେନି। ପୂର୍ବରୁ ଗୋଟେ କଥା ଶୁଣିଥିଲି କି ମଦ ବୋତଲ ଭିତରେ ଚାରୋଟି ଜୀବଙ୍କର ଆତ୍ମା ଥାଏ। ପ୍ରଥମ ଗ୍ଲାସ ମଦ ପିଇବା ପରେ ମଦୁଆଟି କୋକିଳ କଣ୍ଠରେ କଥାବାର୍ତ୍ତା କରେ, ସେଥିରେ କୋଇଲିର ଆତ୍ମା ଥାଏ। ଦ୍ୱିତୀୟରେ ଶାରୀର ଆତ୍ମା ଥାଏ, ସିଏ ଦ୍ୱିତୀୟ ଗ୍ଲାସ ମଦ ପିଇବା ପରେ ଗୋଟେ କଥାକୁ ରିପିଟ୍ ରିପିଟ୍ କରି ଚାଲେ। ତୃତୀୟ ଗ୍ଲାସରେ ସିଂହର ଆତ୍ମା ଥାଏ। ତୃତୀୟ ଗ୍ଲାସ ମଦ ପିଇ ସାରିବା ପରେ ସେ ସିଂହ ଭଳି ଉତ୍ପାତ କରେ। ସ୍ତ୍ରୀ, ଛୁଆ ପିଲା, ବାପା ମା, ସାଇ ପଡ଼ିଶା, କାହାକୁ ସେ ମାନେନି, ଯାହାକୁ ପାରେ ତାକୁ ଆକ୍ରମଣ କରେ। ଏବଂ ଚତୁର୍ଥ ମଦ ଗ୍ଲାସରେ ଥାଏ ଘୁଷୁରୀର ଆତ୍ମା। ସିଏ ମଦ ପିଇକି ଟଳମଳ ହେଇସାରିକି ଯାଇକି ନାଳ ନର୍ଦ୍ଦମାରେ ପଡ଼େ। ଏବେ ବୁଝିପାରୁଛନ୍ତି ଆଜିର ଟପିକ୍ କ'ଣ? ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଦକୁ ଏକ ରକମର ବ୍ୟାନ୍ କରିଥିଲେ। ଗରିବ ଆଦିବାସୀ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ନିଜ ଘର ପାଖରେ, ନିଜ ଗାଁ ଗଣ୍ଡା ଭିତରେ ଥିବା ମଦ ଦୋକାନକୁ ଭାଙ୍ଗ ଏବଂ ମଦୁଆ ସ୍ୱାମୀମାନଙ୍କୁ ଛାଞ୍ଚୁଣିରେ ବାଡ଼ାଅ। ସେ ଆଦିବାସୀ ମହିଳାମାନେ ବିଜୁବାବୁଙ୍କ ଆହ୍ୱାନକୁ ଗ୍ରହଣ କରିଥିଲେ, ଯାହାକୁ କି ସେତେବେଳେ ସମୟରେ ପେଟେଣ୍ଟ ମେଡିସିନର ଆଖ୍ୟା ଦିଆଯାଇଥିଲା। କିନ୍ତୁ ଏବେ ବିଜୁବାବୁ ଉପରେ ରହି ବହୁତ ଖୁସି ହେଉଥିବେ ତାଙ୍କ ପୁଅକୁ ଦେଖି, କାରଣ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଠୁ ଲାଇସେନ୍ସ ବିନା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନର ସଂଖ୍ୟା ଅଧିକ। ସହରଠୁ ଗାଁ ଗଣ୍ଡାରେ ମଦ ଦୋକାନର ସଂଖ୍ୟା ଅଧିକ। ବହି ଦୋକାନ, ପାନ ଦୋକାନ, ସ୍କୁଲ ପାଖରେ, ମନ୍ଦିର ପାଖରେ, ସବୁ ଜାଗାରେ ଯୋଉଠି ଦେଖିବେ ସେଠି ଚୋରାରେ ମଦ ବେପାର ଚାଲିଛି। ଯୋଉଠି ବାଲି ଖାଦାନ ହେଉଛି, ଯେଉଁଠି ଇଟା ଭାଟି ହେଉଛି, ସେଠି ଶ୍ରମିକମାନଙ୍କ ପାଇଁ ମଧ୍ୟ ମଦ ଭାଟି ରହିଛି, କାରଣ ସେମାନେ ପାଣି ନ ପିଇ ମଦ ଅଧିକ ପିଇବେ। କଣଟା ଲାଭ ହେଉଛି? ରାଜସ୍ୱ ବଢୁଛି ଏବଂ ଗରିବ ଲୋକ ଅଧିକରୁ ଅଧିକ ଗରିବ ହେଉଛନ୍ତି। ରୋଜଗାର ତ କରୁଛନ୍ତି, କିନ୍ତୁ ତାଙ୍କ ରୋଜଗାରର 75% ମଦ ପିଇବାରେ ଚାଲିଯାଉଛି। ସଂସାର ଗୋଟେ ପରେ ଗୋଟେ ଉଜୁଡ଼ି ଚାଲିଛି। ଅଧିକାଂଶ ମଦୁଆ ମଦ ପିଇ ପିଇ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପୁଅମାନେ ଦାଣ୍ଡର ଭିକାରୀ ହେଉଛନ୍ତି। ସେତେବେଳେ ନା ମଦ ଦୋକାନୀଟି ଆସୁଛି ତାଙ୍କ ଅବସ୍ଥା ସୁଧାରିବାକୁ, ନା ସରକାର ଆଗେଇ ଆସୁଛନ୍ତି। ତେଣୁ ଆପଣମାନେ ଭାବନ୍ତୁ, କାହାକୁ ବିରୋଧ କରିବା? ମଦ, ମଦୁଆ ଏବଂ ଏଇ ରାଜ୍ୟ ସରକାର, ଯିଏ ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ମଦ ଦୋକାନୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ମଦୁଆମାନଙ୍କୁ ମଧ୍ୟ ଅଧିକରୁ ଅଧିକ ବର୍ବାଦ କରି ଚାଲିଛନ୍ତି। ସେଇ ରାଜ୍ୟ ସରକାରକୁ ବିରୋଧ କରିବା ହେଉଛି ଆମମାନଙ୍କର ଏକମାତ୍ର ଲକ୍ଷ୍ୟ। ଆସନ୍ତୁ ଏକଜୁଟ ହେବା, ରାଜ୍ୟରୁ ମଦ, ମଦୁଆ ଏବଂ ସରକାରଙ୍କୁ ଉଚ୍ଛେଦ କରିବା।